ଆକ୍ସିଡେଣ୍ଟର ପର ଶିକାର ହୋଇଥିବା ଜଣେ ନିରୀହ ଝିଅ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ ଯେଉଁ କଥାରେ ଅଛି, ଯେତେବେଳେ ଲୋକ ପ୍ରତିପତ୍ତିଶାଳୀ ହୋଇଯାଏ, ଯେତେବେଳେ ଲୋକ ବିତ୍ତଶାଳୀ ହୋଇଯାଏ, ଯେତେବେଳେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଏ, ସେତେବେଳେ ସାଧାରଣ ଲୋକର ଜୀବନ ପୋକମାଛି ଭଳିଆ ଲାଗେ। ଏହାର ସ୍ପଷ୍ଟ ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ଭୁବନେଶ୍ୱରର ପାୱାର ହାଉସ୍ ଛକରେ ଘଟିଥିବା ଇଏ ହିଟ୍ ଆଣ୍ଡ ରନ୍ କେସ୍। ଅତ୍ୟନ୍ତ ତାଠୁ ବଡ଼ି ବିଡ଼ମ୍ବନାର ବିଷୟ ହେଉଛି ଯେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ମାମଲା ରୁଜୁ କଲା, ଦିନ ଦ୍ୱିପହରେ କମିଶନରେଟ୍ ପୋଲିସର ହେଡ଼କ୍ୱାର୍ଟର ଯେଉଁଠି ଅଛି ତା ପାଖରେ, ଯେଉଁଠି ଦୁର୍ଘଟଣା ଘଟୁଛି, ଯେଉଁ ଗାଡ଼ିରେ ଦୁର୍ଘଟଣା ଘଟୁଛି କିନ୍ତୁ କେସ୍ ରେଜିଷ୍ଟର ହେଉଛି ଅନ୍ୟ ଗାଡ଼ିରେ, ଭିଜୁଆଲ ଅଛି, ସମସ୍ତେ ଦେଖିଛନ୍ତି ଘଟଣା ଘଟିଛି। OD 23K 0006 ରେଞ୍ଜ ରୋଭର, କିନ୍ତୁ ପୋଲିସ ଯେତେବେଳେ FIR ଦର୍ଜ କରୁଛି OD 33 AF 6726, ଏବଂ ପରବର୍ତ୍ତୀ ସମୟରେ ମିଡ଼ିଆକୁ ଗୋଟେ ମେସେଜ ଦେଇକି କହୁଛି ଗୋଟେ ଭୁଲ ହୋଇଗଲା କହିକିରି, ଏଭଳିଆ ଭୁଲ କେମିତି ହେବ? ଏଠି ପ୍ରଶ୍ନ ଉଠୁଛି ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର, ଯେଉଁଟା ମିଡ଼ିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଆମର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି, ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳୀ ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି କହିକିରି, ଏବଂ ମିଡ଼ିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକିରି। ଯଦି ବାସ୍ତବ ଘଟଣା ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ? ଏବଂ ବାସ୍ତବରେ କ'ଣ ଇଏ ଓଡ଼ିଆ ମାନସିକତା, ଇଏ ଓଡ଼ିଶାର ମାନସିକତା କି ଯେ ଗୋଟିଏ ଦୁର୍ଘଟଣା ଅନେକ ହୁଏ, ଦୁର୍ଘଟଣା ହେଲା ପରେ ସହାନୁଭୂତି ମଧ୍ୟ ଆସେ, କିନ୍ତୁ ଏଠି ସହାନୁଭୂତିର ପ୍ରଶ୍ନ ହିଁ ନାହିଁ। ଗୋଟିଏ ନିରୀହ ଝିଅର ଜୀବନ ଚାଲିଗଲା, ଇଏ କ'ଣ ବାସ୍ତବରେ ଓଡ଼ିଆ ମାନସିକତା? ଆଜି କ'ଣ ଯେଉଁମାନେ ଏଠି ଅଛନ୍ତି ଓଡ଼ିଆ ମାନସିକତାରେ ଅଛନ୍ତି? ଇଏ ଓଡ଼ିଆ ମାନସିକତା କେବେ ବି ନୁହେଁ ଯେ ନିଜର ସହାନୁଭୂତି ଟିକେ ନଥିବ ଏବଂ ନିଜେ ଆକ୍ସିଡେଣ୍ଟ କରିଦେଇକରି କିଏ ଯଦି ମୃତ୍ୟୁ ମୁଖକୁ ଚାଲିଗଲା ତା ପାଇଁ ଆମ ପାଖରେ ସହାନୁଭୂତି ଟିକେ ନାହିଁ। ପୋଲିସ ଯେଉଁ ଗାଡ଼ି ନମ୍ବର ଦେଇଥିଲା କାହାର ପ୍ରଭାବରେ ବଦଳାଇଥିଲା, କିଏ ସେ ପ୍ରଭାବଶାଳୀ? ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶାର ଲୋକ ତାଙ୍କର ପରିବାର, ସାରା ଓଡ଼ିଶାର ଲୋକ ତାଙ୍କର ପରିବାରର ସଦସ୍ୟ, ତାହେଲେ କ'ଣ ଯେଉଁ ଝିଅଟି ଇଏ ହିଟ୍ ଆଣ୍ଡ ରନ୍ର ସାମ୍ନା କଲା, ଯେଉଁ ଝିଅଟି ଅକାଳରେ ମୃତ୍ୟୁବରଣ କଲା, ସିଏ କ'ଣ ତାଙ୍କ ପରିବାରର ନୁହେଁ କି? କଥା କଥାରେ ସରକାରର ମୁଖପାତ୍ରମାନେ ଏବଂ ସରକାରୀ ଦଳର ମୁଖପାତ୍ରମାନେ ତୁରନ୍ତ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି, କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ, କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ, କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କ ପରି ତାଙ୍କର ଯେଉଁ ପରିବାରକୁ ସହାନୁଭୂତି ଟିକେ ଦେବା ପାଇଁ ମଧ୍ୟ କେହି ଉଚିତ ମନେ କଲେ ନାହିଁ। ଯେତେ ଦୂର ମୁଁ ଜାଣିଛି ହିଟ୍ ଆଣ୍ଡ ରନ୍ କେସ୍ରେ ବିଗତ ଦିନରେ ଭାରତବର୍ଷରେ ଅନେକ ଘଟଣା ଘଟିଛି, ଅନେକ ବିତ୍ତଶାଳୀ ପ୍ରଭାବଶାଳୀ ଲୋକମାନେ ତାଙ୍କର ଦାମୀ ଦାମୀ ଗାଡ଼ିରେ ଯେଉଁମାନେ କଳା ଟଙ୍କାର ପାହାଡ଼ ଉପରେ ଛିଡ଼ା ହୁଅନ୍ତି ଏବଂ ଗରିବ ଲୋକଙ୍କୁ ପୋକମାଛି ଭଳିଆ ଭାବନ୍ତି, ଏଭଳିଆ ଘଟଣା ଘଟିଛି ଅନେକ। କିନ୍ତୁ ତା ଉପରେ ବିଗତ ଦିନରେ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ମତ, ଏଭଳିଆ ଅପରାଧରେ IPC 302ରେ ମାମଲା ରୁଜୁ କରାଯାଇପାରିବ, କିନ୍ତୁ ପୋଲିସ କାହିଁକି ରୁଜୁ କରିନାହିଁ, କାହିଁକି ମାମଲାକୁ ଥଣ୍ଡା କରିଦେବାକୁ ବସିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ସିଧାସଳଖ ଭାବରେ
ଓଡ଼ିଶାର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କୁଆଡ଼େ ଗଲା ଆପଣଙ୍କର ପରିବାର? ନା ଇଏ ବି ଆପଣ ସେ ଭଳିଆ ଲୋ ଇଟ୍ ଟେକ୍ ଅନ୍ ଓନ୍ କୋର୍ସ କହିକି ଅପରାଧୀକୁ ଖସେଇବା ପାଇଁ ଉଦ୍ୟମ କରୁଛନ୍ତି, ଯେମିତି ଓଡ଼ିଶାରେ ଲଗାତାର ସିରିଜ୍ ଅଫ୍ ଉଦାହରଣ ଅଛି ଯେ ଅପରାଧୀମାନଙ୍କୁ ଜଘନ୍ୟ କାଣ୍ଡରେ ଖସେଇ ଦେବାର ଉଦ୍ୟମ ଆପଣ କରିଛନ୍ତି। ଏଠି ପ୍ରଶ୍ନବାଚୀ ଉଠୁଛି ଓଡ଼ିଆ ମାନସିକତାର, ଏଠି ପ୍ରଶ୍ନବାଚୀ ଉଠୁଛି ମାନବିକତାର, ଏଠି ପ୍ରଶ୍ନବାଚୀ ଉଠୁଛି ଯେଉଁ ଯିଏ ଯିଏ ବାସ୍ତବରେ ଯଦି ମାଲିକ ସେଠି ବସିଥିଲେ ସେ ଚମ୍ପଟ ମାରିଲେ କେମିତି। ଏଠି କଥା ଆସୁଛି ସନ୍ଦେହ ଘେରରେ ଆସୁଛି ପୁଲିସର ଭୂମିକାକୁ, ଏବଂ ଗୋଟେ ମେସେଜ କରିକି ତାପରେ ପୁଣି ବଦଳେଇବାକୁ, ଇଏ ସବୁ ଆଜି ବିରାଟ ପ୍ରଶ୍ନବାଚୀ ଓଡ଼ିଆ ଲୋକଙ୍କ ମନ ଭିତରେ, ଓଡ଼ିଶାର ଲୋକମାନଙ୍କ ଭିତରେ ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ଅଛି। ଆଶା କରୁଛି ମୁଖ୍ୟମନ୍ତ୍ରୀ ୟାର ଜବାବ ରଖିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ସହାନୁଭୂତି ପ୍ରକାଶ କରିବେ, ଏଭଳିଆ ଅଣ ଓଡ଼ିଆ ମାନସିକତାରୁ ବାହାରି ଆସନ୍ତୁ। ଏବଂ ଯେଉଁ ଝିଅ ପ୍ରତି ଏଭଳିଆ ହୋଇଛି, ଅକାଳରେ ତାର ମୃତ୍ୟୁବରଣ କରିଛି, ତାକୁ ନ୍ୟାୟ ଦେବେ ବୋଲି ସରକାରଙ୍କ ପାଖରେ ଦାବି ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।